ଆସନ ବଣ୍ଟନକୁ ନେଇ ଇଣ୍ଡିଆ ମିଳିତ ମଞ୍ଚରେ ଦ୍ୱନ୍ଦ୍ୱ। ସବୁ ଦଳକୁ ଦରକାର ସର୍ବାଧିକ ଆସନ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପରେ ନିଆଯିବ ନିଷ୍ପତ୍ତି। 2024 ଲୋକସଭା ନିର୍ବାଚନରେ ଏକାଠି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବିରୋଧୀ ଇଣ୍ଡିଆ ମିଳିତ ମଞ୍ଚ ଗଠନ କରିଛନ୍ତି, କିନ୍ତୁ ଇଣ୍ଡିଆ ମିଳିତ ମଞ୍ଚରେ ଆସନ ବାଣ୍ଟିବାକୁ ନେଇ କୌଣସି ସହମତି ହୋଇପାରିନାହିଁ। ସୂତ୍ରରୁ ପ୍ରକାଶ ଯେ ସିଟ୍ ବାଣ୍ଟିବା ନେଇ ନିଷ୍ପତ୍ତି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ ନିଆଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଦେଇଥିବା ସୂତ୍ର ଉପରେ କୌଣସି ଆଲୋଚନା ହୋଇନାହିଁ। କେଜରିୱାଲ 30 ସେପ୍ଟେମ୍ବର ସୁଦ୍ଧା ସିଟ୍ ବାଣ୍ଟିବାକୁ ଚାହୁଁଥିଲେ। ବାସ୍ତବରେ ଯଦିଓ ବିରୋଧୀ ଦଳ ଏକ ମିଳିତ ମଞ୍ଚରେ ଏକାଠି ହୋଇଛନ୍ତି, କିନ୍ତୁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସିଟ୍ ବଣ୍ଟନ। ସର୍ବାଧିକ ଆସନ ପାଇବା ହେଉଛି ପ୍ରତ୍ୟେକ ଦଳର ଗୋଟିଏ ଇଚ୍ଛା। ଏହି ମିଳିତ ମଞ୍ଚର ନେତୃତ୍ୱ ନେବାକୁ କଂଗ୍ରେସ ଯୋଜନା କରିଛି। ତେଣୁ ଯେଉଁଠାରେ କଂଗ୍ରେସ ସରକାର କ୍ଷମତାରେ ଅଛି ସେହି ରାଜ୍ୟଗୁଡ଼ିକରେ କଂଗ୍ରେସ ଅନ୍ୟ ଦଳଙ୍କୁ ଅଧିକ ଆସନ ଦେବାକୁ ଇଚ୍ଛୁକ ମନେ ହେଉନାହିଁ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ ହିଁ ଆସନ ବଣ୍ଟନ ବିଷୟରେ ଆଲୋଚନା ହେବ ବୋଲି କଂଗ୍ରେସ ପୂର୍ବରୁ ସୂଚିତ କରିଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର 5ଟି ରାଜ୍ୟ ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନ ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ ଭାବରେ ଦେଖାଯାଉଛି। ଏହି 5ଟି ବିଧାନସଭା ନିର୍ବାଚନରେ ବିରୋଧୀ ସହଯୋଗୀ ଦଳର ପ୍ରଦର୍ଶନକୁ ଆଧାର କରି ସେମାନଙ୍କୁ ଲୋକସଭା ନିର୍ବାଚନ ପାଇଁ ଆସନ ଦିଆଯିବ ବୋଲି ବିଶ୍ୱାସ ରହିଛି। ଏଠାରେ ଅଧିକ ଆସନ ପାଇଥିବା ଦଳକୁ ଲୋକସଭା ନିର୍ବାଚନ ପାଇଁ ଅଧିକ ଆସନ ଦିଆଯିବ। ନିକଟରେ ହାଇଦ୍ରାବାଦରେ କଂଗ୍ରେସ ୱାର୍କିଂ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେଉଁ ଆଧାରରେ ସିଟ୍ ବଣ୍ଟନ କରାଯିବ ତାହା ଉପରେ ଆଲୋଚନା କରାଯାଇଥିଲା। ଆସନ ବାଣ୍ଟିବାରେ କଂଗ୍ରେସ ସର୍ବାଧିକ ଆସନ ପାଇବାକୁ ଚାହୁଁଛି। କଂଗ୍ରେସ ସୂଚାଇ ଦେଇଛି ଯେ ସେ 350 ଆସନରେ ନିର୍ବାଚନ ଲଢ଼ିବାକୁ ଚାହୁଁଛି। ତେବେ ବିରୋଧୀ ଦଳ ଚାହୁଁନାହାନ୍ତି ଯେ କଂଗ୍ରେସକୁ ଏତେ ଆସନ ଦିଆଯାଉ। ସେମାନେ ଅନୁଭବ କରୁଛନ୍ତି ଯେ ଯଦି କଂଗ୍ରେସ ଏତେ ସଂଖ୍ୟକ ଆସନ ପାଇବ ତେବେ ସେମାନଙ୍କର ଅଂଶ ହ୍ରାସ ପାଇବ। ଟିଏମ୍ସି ଏବଂ ଆମ୍ ଆଦମୀ ପାର୍ଟି ଭଳି ପାର୍ଟି କୌଣସି ପରିସ୍ଥିତିରେ ଅଧିକ ସିଟ୍ ଦେବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଶକ୍ତିଶାଳୀ ଦଳମାନେ ସେଠାରେ ଅଧିକ ଆସନରେ ନିର୍ବାଚନ ଲଢ଼ିବା ଉଚିତ। ମୋଟ ଉପରେ ସେ କହିଛନ୍ତି ଯଦି ପଞ୍ଜାବ କିମ୍ବା ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସେମାନେ ଶକ୍ତିଶାଳୀ ତେବେ ସେମାନଙ୍କୁ ଅଧିକ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ମିଳିବା ଉଚିତ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।